ପ୍ରତ୍ୟେକ ସକ୍ସେସଫୁଲ ବ୍ୟକ୍ତି ଆମ ପରି ଜଣେ ସାଧାରଣ ମନୁଷ୍ୟ, ହେଲେ ତାର ଚେଷ୍ଟା ଫଳରେ ଆଜି ସକ୍ସେସ ବା ସଫଳ ହୋଇପାରିଛି। ମନେ ରଖ, ଜୀବନରେ ଯଦି ଲକ୍ଷ୍ୟ ନାହିଁ, ସେ କେବେ ହେଲେ ସକ୍ସେସ ହୋଇପାରିବ ନାହିଁ। ଆଜିର ଏହି ସୁନ୍ଦର ଭିଡିଓରେ ଜାଣିବା ମନୁଷ୍ୟ ତା ଜୀବନରେ ସକ୍ସେସ ବା ସଫଳ ହେବାର ସହଜ ଉପାୟ କଣ ଏବଂ ଜୀବନରେ ସଫଳ ପାଇବାର ସଠିକ ଟ୍ରିକ୍ ବା ରାସ୍ତା କଣ। ସମସ୍ତଙ୍କର ଆଶା ଏବଂ ସ୍ୱପ୍ନ ଥାଏ ସେ ତା ଜୀବନରେ କେମିତି ସକ୍ସେସ ହୋଇପାରିବ। ହେଲେ ସମସ୍ତଙ୍କର ଆଶା ଏବଂ ସ୍ୱପ୍ନ ପୂରଣ ହୋଇନଥାଏ। 100 ଭାଗ ଲୋକରୁ ମାତ୍ର 10 ଭାଗ ଲୋକ ସକ୍ସେସ ହୋଇଥାନ୍ତି ଏବଂ ସେହି 10 ଭାଗ ଲୋକ ସକ୍ସେସ ହୋଇଥାନ୍ତି ଯେଉଁମାନଙ୍କର ଲକ୍ଷ୍ୟ ଥାଏ ଏବଂ ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଧ୍ୟାନର ସହ ଚେଷ୍ଟା କରିଥାନ୍ତି। ସକ୍ସେସ ବା ସଫଳତାର ଚାବିକାଠି ହେଲା ଗୋଲ, ଫୋକସ, ପ୍ରାକ୍ଟିସ। ଆଉ ଥରେ ଧ୍ୟାନ ଦେଇ ଶୁଣ, ଗୋଲ, ଫୋକସ, ପ୍ରାକ୍ଟିସ। ଏହି ତିନୋଟି ପଏଣ୍ଟ ମନେ ରଖି ଯଦି କାର୍ଯ୍ୟରେ ଲଗାଇ ପାରନ୍ତି, ତାହେଲେ 100% ଗ୍ୟାରେଣ୍ଟି ଦେବି, ଆପଣମାନେ ସଫଳତାର ଶୀର୍ଷରେ ପଦାର୍ପଣ କରିବେ। ଧ୍ୟାନ ଦିଅ, ଯଦି ଆପଣ ଗରିବ ଘରେ ଜନ୍ମ ହୋଇଥାନ୍ତି, ତାହେଲେ ଆପଣଙ୍କର କିଛି ଭୁଲ ନାହିଁ। କିନ୍ତୁ ଯଦି ମଲା ବେଳେ ଗରିବ ହୋଇପଡ଼ନ୍ତି, ତାହେଲେ 100% ଭୁଲ ଆପଣଙ୍କର। ମନେ ରଖ, ବ୍ୟକ୍ତି ନିଜର ଜନ୍ମରେ ମହାନ ହୋଇନଥାଏ, ନିଜର କର୍ମରେ ମହାନ ହୋଇଥାଏ। ସଫଳତାର ସଠିକ ରାସ୍ତାରେ ଚାଲିବା ପାଇଁ ଆଗରୁ କହିଥିବା ତିନୋଟି ପଏଣ୍ଟକୁ ମନେ ପକାଅ, ଗୋଲ, ଫୋକସ, ପ୍ରାକ୍ଟିସ। ଆଜିର ଏହି ସୁନ୍ଦର ଆଲୋଚନା ଆପଣଙ୍କୁ ନିଶ୍ଚିତ ରୂପରେ ସକ୍ସେସ ବନାଇବ। ଫାର୍ଷ୍ଟ ପଏଣ୍ଟ ହେଲା ଗୋଲ। ଗୋଲର ଓଡିଆ ଅର୍ଥ ହେଲା ଲକ୍ଷ୍ୟ। ଆପଣଙ୍କ ଲକ୍ଷ୍ୟକୁ ମଜବୁତ କର ଏବଂ ଆପଣଙ୍କ ଲକ୍ଷ୍ୟ ଉପରେ କାର୍ଯ୍ୟ କର, କାରଣ ବର୍ତ୍ତମାନର କାର୍ଯ୍ୟ ଆପଣଙ୍କ ଭବିଷ୍ୟତ ଉପରେ ନିର୍ଭର କରେ। ଜୀବନରେ ଏମିତି ଲକ୍ଷ୍ୟ ବନାଅ ଯେମିତି ଚତୁଃପାର୍ଶ୍ୱରେ ଚାଲୁଥିବା ସମସ୍ତ ସକ୍ସେସ କାର୍ଯ୍ୟ ଆପଣଙ୍କ ତୁଳନାରେ ପାଣି ଫଟକା ସଦୃଶ ହୋଇଯିବ। ମାନୁଛି, ଆପଣ ସକ୍ସେସ ନ ହେବା ପର୍ଯ୍ୟନ୍ତ ସମସ୍ତେ ଉପହାସ କରିବେ, କିନ୍ତୁ ଉପହାସକୁ ଡରି ନିଜ ଲକ୍ଷ୍ୟ ବଦଳାଇବା ଉଚିତ ନୁହଁ। କାହିଁକି ନା ଆପଣଙ୍କ ଲକ୍ଷ୍ୟ ହାସଲ କରି ସାରିଲା ପରେ ଉପହାସ କରୁଥିବା ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବେ। ସେଥିପାଇଁ ଜୀବନରେ ଲକ୍ଷ୍ୟ ବନାଅ ଏବଂ ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କର। ସେକେଣ୍ଡ ପଏଣ୍ଟ ହେଲା ଫୋକସ। ଫୋକସ ର ଓଡିଆ ଅର୍ଥ ହେଲା ଧ୍ୟାନ। ମନେ ରଖ, ବେଳେ ବେଳେ ମନୁଷ୍ୟ ଚିନ୍ତା କରେ ଯେ କୌଣସି କାର୍ଯ୍ୟ କରିବାକୁ ତାର ମନ କଣ ପାଇଁ ଲାଗୁନାହିଁ। ମନ ନ ଲାଗିବାର ଅର୍ଥ ହେଲା ଆପଣଙ୍କର ସେ କାର୍ଯ୍ୟରେ ଧ୍ୟାନ ନାହିଁ। ମନେ ରଖ, କାମ କରିବା ପାଇଁ କେବଳ ଇଚ୍ଛା ଶକ୍ତି ଆବଶ୍ୟକ ନୁହଁ, ଆବଶ୍ୟକ ଆପଣଙ୍କର ଧ୍ୟାନ। ଚିନ୍ତା କର, ତମେ ଯେକୌଣସି କାର୍ଯ୍ୟକୁ ଧ୍ୟାନର ସହ କରିଥାଅ, ତାହା ସଫଳ ହୋଇଥାଏ, କାରଣ ଆପଣଙ୍କ ଧ୍ୟାନ କେବଳ ଗୋଟିଏ ଜାଗାରେ ଥାଏ। ଆସନ୍ତୁ ଜାଣିବା ଆପଣଙ୍କ ଧ୍ୟାନ ଶକ୍ତିକୁ କେମିତି ଇମ୍ପ୍ରୁଭ କରିପାରିବେ। ଧ୍ୟାନ ଶକ୍ତିକୁ ଇମ୍ପ୍ରୁଭ କରିବା ପାଇଁ ଦୁଇଟି କାର୍ଯ୍ୟକୁ ଜରୁରୀ ଦେବା ଆବଶ୍ୟକ। ପ୍ରଥମ ହେଲା ମେଡିଟେସନ ଏବଂ ଦ୍ୱିତୀୟ ହେଲା ଟେକ୍ ଅଫ୍ ବ୍ରେକ୍। ପ୍ରତ୍ୟେକ ଦିନ ସକାଳୁ ଯୋଗ କରିବା ସହିତ ଯଦି କିଛି ସମୟ ଧ୍ୟାନରେ ବସନ୍ତି, ତାହେଲେ ଆପଣଙ୍କର ଧ୍ୟାନ ଶକ୍ତି ବୃଦ୍ଧି ହୋଇଥାଏ। ଧ୍ୟାନ ଶକ୍ତିକୁ ବୃଦ୍ଧି କରିବାର ଆଉ ଗୋଟିଏ ବେଷ୍ଟ ଟ୍ରିକ୍ ହେଲା ଟେକ୍ ଅଫ୍ ବ୍ରେକ୍। କିଛି ସମୟ କାର୍ଯ୍ୟ କର, ପୁଣି କିଛି ସମୟ ରେଷ୍ଟ ନିଅ। ଥାର୍ଡ ପଏଣ୍ଟ ହେଲା ପ୍ରାକ୍ଟିସ। ପ୍ରାକ୍ଟିସ ର ଓଡିଆ ଅର୍ଥ ହେଲା ଚେଷ୍ଟା। ପ୍ରତ୍ୟେକ କାର୍ଯ୍ୟ ଶୂନରୁ ହିଁ ଷ୍ଟାର୍ଟ ହୋଇଥାଏ। ଯେତେ ବଡ ସକ୍ସେସ ମନୁଷ୍ୟ ହେଉଥାଉ ନା କାହିଁକି, ପ୍ରଥମ ସିଡିରୁ ହିଁ ଶେଷ ସିଡିରେ ପହଞ୍ଚିଥାଏ। କେହି ସିଧାସଳଖ ଶେଷ ସିଡିରେ ବା ସକ୍ସେସ ରେ ପହଞ୍ଚି ନଥାଏ। ମନେ ରଖ, ଯେଉଁଠାରେ ଆପଣଙ୍କର ଲକ୍ଷ୍ୟ, ତାକୁ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ଆପଣ ସଫଳ ହୋଇଥାନ୍ତି। କାହିଁକି ନା ବିନା ସଂଘର୍ଷ ଏବଂ ବିନା ଆଘାତରେ କେହି ମହାନ ହୋଇନଥାନ୍ତି। ଏଇଠି ଧ୍ୟାନ ଦିଅ, ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡିର ବିନା ପ୍ରହାରରେ ଭଗବାନ ହୋଇନଥାଏ। ଗୋଟିଏ ପକ୍ଷୀ ଶାବକ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ହିଁ ଆକାଶରେ ଉଡି ପାରିଥାଏ। ଏହିପରି ଆପଣଙ୍କ ଲକ୍ଷ୍ୟକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ପଡିଥାଏ। ଆଜିର ବିଶେଷ ଉପଦେଶ, ସ୍ୱପ୍ନ ନିଦରେ ଦେଖାଯାଏନି, ବରଂ ସ୍ୱପ୍ନ ସେଇଟା କର ଯେଉଁଥିପାଇଁ ନିଦ ଆସେନି। ଧ୍ୟାନ ଦେଇ ଶୁଣ, ଯେଉଁ କାର୍ଯ୍ୟକୁ କଷ୍ଟ ବୋଲି ଭାବୁଛ, ତାହା ତୁମ ପାଇଁ ଶିକ୍ଷା ଅଟେ, କାରଣ ଏହି ଶିକ୍ଷା ବିପରୀତ ପରିସ୍ଥିତିରେ ଆପଣଙ୍କର ମୁଖ୍ୟ ସାହାଯ୍ୟରେ ଆସିଥାଏ ଏବଂ ଆଜି ଯାଏ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଥାନ୍ତି।